শীতল, I love you. ए শীতল, তুমি মতে মারি পারিল কোন হয়েছি তোমার ଯୋଉ ସାଇକୁ ଟିକିଏ ନ ଦେଖିଲେ ତା ଆଖିରେ ନିଦ ଆସୁନଥିଲା, ଯାହାକୁ ଘଣ୍ଟାଏ ନ ଦେଖିଲେ ସେ ପାଗଳ ପରି ଯାଉଥିଲା, ସେ ମତେ ସତରେ ଚିନି ମାରି ପାରିଲା। ନା ମୁଁ ତମକୁ ଚିହ୍ନିନି କି ମୁଁ ତମକୁ ଜାଣିନି। ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ। वाह वाह रे दुनिया, अदम कहानी, अद्भुत এই সংস্থার ଆଉ ସବୁଠାରୁ ବେଶୀ ଆଶ୍ଚର୍ଯ୍ୟ ତମ ଭଳି ମଣିଷ। ଆମ ନିବିଡ଼ ପ୍ରେମର ସୂତା ଦିଗକୁ ଛିଣ୍ଡେଇ ତମେ ମତେ ଆଜି ଫାଙ୍କି ଦେଉଛ କେମିତି?